ଆପଣଙ୍କ ପାଖରେ ଏତେ କଳାଧନ ଅଛି ଯେ ଖାଲି ଝିଅମାନଙ୍କୁ ଆପଣ 4 ଲକ୍ଷ, 10 ଲକ୍ଷ, 20 ଲକ୍ଷ। ନାରୀ ଏତେ ଶସ୍ତା ନୁହେଁ ଆଜ୍ଞା। ଘଣ୍ଟିକକୁ ମୋର ଏମିତି ଧରିଲି, ଏମିତି ଏମିତି ଧରିକି ଡାଇରେକ୍ଟ କହିଲେ, ତୁ ଲେଖ। ନମସ୍କାର, ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ଆଜ୍ଞା, ବହୁତ ପ୍ରକାର ମୁଁ ମାନସିକ, ଶାରୀରିକ ବହୁତ ଟର୍ଚର୍ ହେଇଛି। ଏବେ ବି ମୁଁ ବହୁତ ଡରିକି ବି ଅଛି। ତଥାପି ସାହସ ବାନ୍ଧିକି ମୁଁ ଆପଣମାନଙ୍କ ସହିତ ବାଇଟ୍ ଦେଉଛି। ମଲେ ମରିବି, କିନ୍ତୁ ମୁଁ ନାଣ୍ଡୁକୁ, ନାଣ୍ଡୁ ନାଁରେ ଯାହା ସବୁ ସେ ମୋତେ ଟର୍ଚର୍ କରିଛି, ମୁଁ ସତ କହିକି ମରିବି ଆଜ୍ଞା। ସେ ମୋତେ ଯେତେବେଳେ 24-25 ପାଇଁକି ବୁକିଂ କଲେ, ଯେମିତି ଆଜ୍ ଏ ଗୋଟେ ଆର୍ଟିଷ୍ଟ ଯାଏ, ମୁଁ ଗଲି, କଥାବାର୍ତ୍ତା ହେଲୁ। ସେ ମୋତେ 8 ଲକ୍ଷ ଟଙ୍କାରେ ବୁକିଂ କଲେ। ଭଲରେ କଥାବାର୍ତ୍ତା ହେଲେ। ମୋ ମା ବି ତାଙ୍କ ସହିତ କଥା ହେଲେ। ଦେଖ, ଆମର ଗରିବ ଘର, ଆମ ଭାଇଟା ମରିଯାଇଛି ଆଉ ଆମର କେହି ନାହାନ୍ତି। ଛୁଆଟା ମାନେ ଖଟିଲେ ଆମ ଘରେ ଚୁଲି ଜଳୁଛି। ମୋ ଛୁଆଟାକୁ ନେଉଛ, ଯେମିତି କିଛି ହଇରାଣ ନ କରିବ। ସେ ମୋ ମାଆଙ୍କୁ ପ୍ରତିଶ୍ରୁତି ଦେଲେ କି ନାଇଁ, ଆପଣ ମାଉସୀ, କିଛି ବି ହେବନି, ମୁଁ ଆରାମସେ ନେବି ଛୁଆ। ସିଏ ଆପଣଙ୍କର ଝିଅ ନୁହେଁ, ମୋର ବି ଝିଅ, କାମ କରିବ ଆଉ ଆପଣ ଠିକ୍ ଟାଇମ୍ରେ ପଇସା ପାଇବେ। ଏ ପ୍ରତିଶ୍ରୁତି କିଏ ଦେଇଥିଲେ? ନାଣ୍ଡୁ ବାବୁ ନିଜେ ମୋ ମାଆକୁ ଦେଇଥିଲେ ବାଇ ଫୋନ୍ରେ। ତାପରେ ମୁଁ ଏଗ୍ରିମେଣ୍ଟ ହେଲା। ଏଗ୍ରିମେଣ୍ଟ ପେପର୍ ବି ସେ ମୋତେ ଦେଲେ ନାହିଁ। ମୋତେ ଏଗ୍ରିମେଣ୍ଟ ପେପର୍ ଯେତେବେଳେ ମୁଁ ମାଗିଲି, ମୋ ଯେଉଁ ଏଗ୍ରିମେଣ୍ଟ ହେଲା ମୋତେ ଦିଅନ୍ତୁ, ଦେଲେ ନାହିଁ। ତାପରେ ତାଙ୍କ ଡିରେକ୍ଟରମାନଙ୍କୁ ଡାକିଲେ, ମୋର ଆକ୍ଟିଂ ଦେଖିଲେ। ତାଙ୍କ ଡିରେକ୍ଟରମାନେ ବି କହିଲେ, ଭଲ ଆକ୍ଟିଂ କରୁଛି, ଭଲ ଆକ୍ଟର, ଆକୁ ରଖନ୍ତୁ, ଭଲ ପାର୍ଟି ଚାଲିବ। ତାପରେ ସେ ମୋତେ କ'ଣ କଲେ କି 4 ଲକ୍ଷ ଟଙ୍କା ଆଡ଼ଭାନ୍ସ ବି କଲେ। ଏବେ ମୁଁ ଯେତେବେଳେ କାଲି ବାଇଟ୍ ଦେଇସାରିଲି, ସେ ଆଜି ବାଇଟ୍ ଦେଇଛନ୍ତି। ମୁଁ ଦେଖିଲି ତାଙ୍କର ବାଇଟ୍। ସେ କହିଲେ କି ଆଉ ସେ କେଉଁ ବିଶ୍ୱ ସୁନ୍ଦରୀଟା କି, ଆଉ ସେ ଆକ୍ଟିଂ କରିପାରିଲାନି ବୋଲି ମୁଁ ତାକୁ ବାହାର କରିଦେଲି। ଆଜ୍ଞା ନାଣ୍ଡୁବାବୁ, ମୁଁ ଆପଣଙ୍କୁ ଗୋଟେ କୋଟି କୋଶ୍ଚିନ୍ କରୁଛି। ମୁଁ ଜାଣିଛି ମୁଁ ବିଶ୍ୱ ସୁନ୍ଦରୀ ନୁହେଁ। ଆଉ ମୁଁ କେବେ କେଉଁଠି ବି କହିନି ବିଶ୍ୱ ସୁନ୍ଦରୀ ବୋଲି। ଯଦି ମୁଁ ବିଶ୍ୱ ସୁନ୍ଦରୀ ନୁହେଁ, ଆପଣ ହିରୋଇନ୍ ପୋଷ୍ଟରେ ମୋତେ ନେଉଥିଲେ କେମିତି? କେମିତି ଆପଣ ନେଲେ ହିରୋଇନ୍ ପୋଷ୍ଟରେ? ଆପଣ ଆଖି କ'ଣ ସେତେବେଳେ କ'ଣ କିଛି ଲାଗିଯାଇଥିଲା କି ଆପଣଙ୍କ ଆଖିରେ? ବାସ୍। ସେକେଣ୍ଡ କ୍ୱେଶ୍ଚନ୍ ହେଲା, ସେ ମୋତେ କହିଲେ କି ଆଉ ହେଉଛି ମୁଁ ଆକ୍ଟିଂ ଭଲ ଜାଣିନାହିଁ। ଯଦି ଆକ୍ଟିଂ ଜାଣିନି ଆଜ୍ଞା, ଆପଣ 4 ଲକ୍ଷ ଟଙ୍କା ମୋତେ କେଉଁ ଖୁସିରେ ଦେଇଥିଲେ? କାହିଁକି ଦେଲେ ଆପଣ? ଆପଣ ଯଦି ଜାଣିଛନ୍ତି ମୁଁ ଆକ୍ଟିଂ ଭଲ କରୁନଥିଲି, ଡିରେକ୍ଟର ଯେତେବେଳେ ଆକ୍ଟିଂ କଲି, ଡିରେକ୍ଟର ମୋତେ ଆପଣଙ୍କ ସହିତ ମାନେ କଥା ହେଲେ କି ଏ ପିଲା ଆକ୍ଟିଂ ଭଲ କରୁଛି, ନିଅନ୍ତୁ। ତାପରେ ଆପଣ ତ ବୁଝି ବିଚାରି ମୋତେ ଆଡ଼ଭାନ୍ସ ଦେଇଥିବେ ନା? ଖାଲିଟାରେ କେମିତି 4 ଲକ୍ଷ ଟଙ୍କା ଦେଇଦେଲେ? କ'ଣ ଆପଣଙ୍କ ପାଖରେ ଏତେ କଳାଧନ ଅଛି ଯେ ଖାଲି ଝିଅମାନଙ୍କୁ ଆପଣ 4 ଲକ୍ଷ, 10 ଲକ୍ଷ, 20 ଲକ୍ଷ, 25 ଲକ୍ଷ, କୋଟି କୋଟି ଟଙ୍କା ଆପଣ ଦେଉଛନ୍ତି? କାହିଁ ପୁଅ ଛୁଆମାନଙ୍କୁ ତ ଦେଉନାହାନ୍ତି? କାହିଁ କେଉଁ ଗୋଟେ ବି ପୁଅ ଆସିକି ତ କେହି କମ୍ପ୍ଲେନ୍ କରୁନାହାନ୍ତି? କାହିଁ ଝିଅମାନେ କରୁଛନ୍ତି? କାରଣ ଝିଅମାନଙ୍କ ସହିତ ଆପଣ ଏମିତି କରୁଛନ୍ତି ବୋଲି। ଆଚ୍ଛା, ଆଉ କ'ଣ ଆପଣ କହିଲେ? ଯାହା ଯାହା କହିଲେ, ମୁଁ ସବୁ ଯାକ କୋଶ୍ଚେନ୍ରେ ଆନ୍ସର୍ ଦେବା ପାଇଁ ରେଡ଼ି ଅଛି। କାହିଁକି ମଲେ ମରିବି। ଆପଣ ଯେଉଁ ମୋତେ ମାଉଜର ଲଗେଇ କହିଲେନି, ତୋ ଭାଇ ମରିଛି, ତୋ ବାପାକୁ ମାରିଦେବି, ଆଜି ପର୍ଯ୍ୟନ୍ତ ସେ କଥା ମୁଁ ଭୁଲିନି। ଆଜିକି 2024ରୁ ଆସିକି 2026 ହେଇଯିବ, ଆଜି ପର୍ଯ୍ୟନ୍ତ ମୋତେ କେଉଁଠି କାମ ବି ମିଳୁନି। ଯେଉଁଠିକି ଯାଉଛି, ପ୍ରତ୍ୟେକଟି ମାଲିକ ମାନେ ସବୁବେଳେ ମୋତେ ଗୋଟିଏ କୋଶ୍ଚେନ୍ କହୁଛନ୍ତି, ନାଣ୍ଡୁ ବାବୁ ସହିତ ତୋର କି ଝଗଡ଼ା ହେଇଛି? ଯେଉଁ ଲୋକ ମୋ ପାଖରେ ଛିଡ଼ା ହେଇକି କଥା କହିବାକୁ ସାହସ କରୁନଥିଲେ, ସେମାନେ ମୋତେ ଶୋଇବାର ଅଫର୍ ଦେଉଛନ୍ତି କେବଳ ଆପଣମାନଙ୍କ ଯୋଗୁଁ। ନାରୀ ଏତେ ଶସ୍ତା ନୁହେଁ ଆଜ୍ଞା, ଏତେ ଶସ୍ତା ନୁହେଁ ଆପଣ ଶୋଇବାକୁ ଡାକିଦେବେ। ଗୋଟେ ଝିଅର ଇଜ୍ଜତ, ଆପଣ ମ୍ୟାରେଜ୍ କରୁଛନ୍ତି, ଆପଣଙ୍କ ସ୍ତ୍ରୀ ଅଛି, କେମିତି ଆପଣ ମୋତେ ଅଫର୍ ଦେଇଦେଲେ? ତ ଆପଣ କ'ଣ ଭାବିଥିଲେ, ମୁଁ ଶୋଇଯାଇଥିଲେ ସୁନା ଝିଅ ହେଇଥାନ୍ତି, ନାମୀ ଦାମୀ ଆର୍ଟିଷ୍ଟ ହେଇଥାନ୍ତି? ଆପଣ ଯେଉଁ କହିଲେ ଅପ୍ସରୀ ନୁହଁ, ମୁଁ ଅପ୍ସରୀ ହେଇଯାଇଥାନ୍ତି। ଏଇଟା ନାଣ୍ଡୁ ବାବୁ ନିଜେ କହିଛନ୍ତି। ଏମିତି କେତେ ମର୍ଡର କେସ୍ ମୋ ନାଁରେ ଅଛି, କେତେ ମର୍ଡର କେସ୍ ଅଛି। ତତେ ମାରିବାକୁ ମୋତେ ଗୋଟେ ସେକେଣ୍ଡ ଲାଗିବ। ହୁଡ୍ ବେ ହାର୍ଡ ବେ ପୁରା ଏଇ ଘଣ୍ଟିକକୁ ମୋର ଏମିତି ଧରିଲି, ଏମିତି ଏମିତି ଧରିକି ଡାଇରେକ୍ଟ କହିଲେ, ତୁ ଲେଖ। ଯେଉଁଠି ମୁଁ ସିଗ୍ନେଚର କରୁଥିଲି, ମୋ ଜୀବନ ପ୍ରତି ବିପଦ ଥିଲା ଆଜ୍ଞା। ମୁଁ କହିଲେ ମୋତେ ଥରୁଲେ, ତଥାପି ପେସେନ୍ସ ରଖି, ଆପଣ ସମସ୍ତେ ଅଛନ୍ତି ବୋଲି ମୁଁ କହୁଛି। ମୁଁ ଦୁର୍ବଳ ହେଇଯିବିନି, ତଥାପି କହିବି। ଯେତେବେଳେ ସେମିତି ସିଗ୍ନେଚର କଲେ, ଯିଏ ସିଗ୍ନେଚର କରୁଥିଲେ, ତାଙ୍କର ଯେଉଁ ମ୍ୟାନେଜର ଥିଲେ ବୁଢ଼ା ମଉସା, ତାଙ୍କ ଆଖିରୁ ଠପ ଠପ ଲୁହ ଗଡ଼ି ଯାଉଥିଲା। ସିଏ ହେଲେ କହୁଥିଲେ, ମା ଜୀବନ ରକ୍ଷା କରି ଖାଲି ଠାରୁଥାନ୍ତି, ମା ଜୀବନ ରକ୍ଷା କରି, ଏଠି ତୁ ଯା। ଆଉ ପଇସା ଅଛି ବୋଲି ଆମ ସମସ୍ତଙ୍କୁ ଡରେଇକି ରଖିବେ? ଆଉ କ'ଣ କହିଥିଲେ? ମାରିଦେବେ, ମାରନ୍ତୁ ଏବେ ମା, ମୁଁ ମରିବି, କିନ୍ତୁ ମୁଁ ରିଗ୍ରେଟ୍ ହେଇକି ମରିବାକୁ ଚାହୁଁନି। ମୁଁ ସବୁ ପର୍ଦ୍ଦାଫାଶ କରିବି, ତାପରେ ମରିବି। ମାରନ୍ତୁ। କେତେ ଆପଣଙ୍କର ଗୁଳି ଅଛି, କେତେ ଲୋକବଳ, କେତେ ଆପଣଙ୍କର ଧନବଳ।